ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆୟୁଷ୍ମାନ କାର୍ଡ଼ ରହିଛି, ତାର ଲିଷ୍ଟ ଆପଣଙ୍କର ୱେବସାଇଟ୍ରେ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ଆପଣମାନେ କେମିତି ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ, କେମିତି ଆପଣ ଦେଖିକି ଜାଣିବେ? ମୁଁ ଟୋଟାଲ ଚାରିଟି ଉପାୟରେ ଆପଣଙ୍କୁ ବତେଇବି ଯେ କେମିତି ଗୋଟି ଗୋଟି କରି ଡିଟେଲ୍ସ ଦେଖେଇବି। ଆପଣ ଘରେ ବସି ମୋବାଇଲ ହଉ କିମ୍ବା କମ୍ପ୍ୟୁଟରରେ ହଉ, ଆପଣ ବସିକି ନିଜେ ନିଜର ଲିଷ୍ଟ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ଆସିଛି ନା ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି ଯେ ଟୋଟାଲି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣ ଭୁଲ ଭାଲ ଟାଇପ୍ କରିଦେବେ କିମ୍ବା ଭୁଲ ଜିନିଷ ଦେଖିକି ଆପଣ ପ୍ରୋବ୍ଲେମରେ ପଡ଼ିପାରିବେ। ତ ପ୍ରଥମେ ଆମେ ବ୍ରାଉଜର ଓପନ୍ କରିବା। ଆପଣ ଯେକୌଣସି ବ୍ରାଉଜର ବି ଓପନ୍ କରିପାରିବେ। ବ୍ରାଉଜର ଉପରେ ସେଇଠି ସର୍ଚ୍ଚ କରିଦେବେ gjay.odisha.gov.in। ତ ଏଇଭଳି ସର୍ଚ୍ଚ କରିଦେଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସଟି ଆସିଯିବ। ପ୍ରଥମେ ଯେଉଁ ସାଇଟ୍ଟି ଥିବ, ସେଇ ସାଇଟ୍ଟି ଆପଣଙ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଟିକେ ତଳକୁ ଯିବେ। ପ୍ରଥମେ ଆମେ ବେନିଫିସିଆରୀ ଲିଷ୍ଟ ଦେଖିବା ଆଉ ସେଥିରେ ଆମେ କ୍ଲିକ୍ କରିବା। ବେନିଫିସିଆରୀ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣଙ୍କର ଟୋଟାଲ ଡିଟେଲ୍ସ ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯଦି ଆପଣ କି ଚେକ୍ କରିବାକୁ ଚାହୁଁଛନ୍ତି। ପ୍ରଥମେ ଷ୍ଟେଟ୍ ନେମ୍ ଅଲରେଡ଼ି ନେଇଯାଇଛି ଓଡ଼ିଶା ବୋଲି। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ। ଏଇଠି ମୁଁ ମୋର ଡିଷ୍ଟ୍ରିକ୍ଟ ଏଇଠି ଚୁଜ୍ କରିଦେଉଛି। ଚୁଜ୍ କରିଦେଲା ପରେ ବ୍ଲକ୍ ନମ୍ବର ଉପରେ ସେଇଠି ଡ୍ରପ୍ ଡାଉନରେ ସିଲେକ୍ଟ କରିବେ। ତାପରେ ଆପଣଙ୍କ ବ୍ଲକ୍ ଯେଉଁଟା ବି ଥିବ, ସେଠି ଆପଣ କ୍ଲିକ୍ କରିଦେବେ। ତାପରେ ଏଇଭଳିଆ ତାପରେ ସାଇଡ଼୍ରେ ଥିବ ଜିପି ନେମ୍, ଜିପି ନମ୍ବର ବି ଆପଣଙ୍କୁ ମାଗିବ, ସେଠି ଆପଣ କ୍ଲିକ୍ କରିଦେବେ। ଜିପି ନମ୍ବର ଦେଲା ପରେ ତା ତଳେ ଲେଫ୍ଟ ସାଇଡ଼୍ରେ ଦେଖିବେ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ସେ ମାଗିବ। ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଆଉ ତା ସର୍ଚ୍ଚ ସାଇଡ଼୍ରେ ଥିବା ଯେଉଁ ସର୍ଚ୍ଚ ବଟନ୍ ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। ମୁଁ ଏଇଠି ମୋର ମୋବାଇଲ ନମ୍ବର ଦେଇଦେଉଛି। ଏଇଟା ଆପଣଙ୍କର ଯେଉଁ ଯାହାର ସର୍ଚ୍ଚ କରୁଛନ୍ତି, ମ୍ୟାଣ୍ଡେଟୋରୀ ନାହିଁ ଯେ ତା ମୋବାଇଲ ନମ୍ବର ଦେବେ। ଯେଉଁ ଯିଏ ବି ସର୍ଚ୍ଚ କରୁଛି, ତା ମୋବାଇଲ ନମ୍ବର ଦେବେ ଆଉ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ବଫରିଂ ହେବ। ବଫରିଂ ହେଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଓପନ୍ ହେଇଯିବ। ଏଇ ଯେଉଁ ପପଅପ୍ଟି ଓପନ୍ ହେବ, ପ୍ରଥମେ ଆପଣ ଯେଉଁ କ୍ୟାପଚା କୋଡ୍ ଅଛି, ସେଇଠି ଏଣ୍ଟର କ୍ୟାପଚା ଯେଉଁ ଲେଖା ହେଇଛି, ତା ଉପରେ ଯେଉଁ ଲେଖା ହେଇଛି, ସେ କ୍ୟାପଚା କୋଡ୍ଟି ଦେଇଦେବେ। ତାପରେ ଓଟିପି ଦେଇଦେବେ। ଓଟିପିଟା ମ୍ୟାକ୍ସିମମ୍ ଆପଣଙ୍କର 3 ମିନିଟ୍ ଟାଇମ୍ ରହୁଛି। ଆପଣଙ୍କ ମୋବାଇଲକୁ ଯେଉଁ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପି ଦେଲା ପରେ ଆପଣ ତାପରେ ସବମିଟ୍ରେ କ୍ଲିକ୍ କରିବେ। ମୁଁ ଏଇଠି ମୋର କ୍ୟାପଚାଟି ପ୍ରଥମେ ଫିଲ୍ଅପ୍ କରିଦେଉଛି। କ୍ୟାପଚାଟି ଫିଲ୍ଅପ୍ କରିଦେଲା ପରେ ମୋର ଯେଉଁ ଓଟିପିଟି ଆସିଥିବ, ମୁଁ ସେଠି ଓଟିପି ଦେଇଦେବି। ଦେଇଦେଲା ପରେ ତା ତଳେ ଯେଉଁ ଅଛି ସବମିଟ୍ ବଟନ୍, ସେଠି ମୁଁ କ୍ଲିକ୍ କରିଦେବି। ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲା ପରେ ଏଇଭଳିଆ ଲେଖିବ "ଓଟିପି ଭ୍ୟାଲିଡେଟ୍ ସକ୍ସେସଫୁଲି"। ତାପରେ ଓକେ ଆପଣ ପ୍ରେସ୍ କରିଦେବେ। ଓକେ ପ୍ରେସ୍ କରିଦେଲା ପରେ ଟିକେ ବଫରିଂ ହେବ, ଯେହେତୁ ଆମର ସାଇଟ୍ଟି ଟିକେ ସ୍ଲୋ ଅଛି। ତ ଆପଣଙ୍କର ଓଟିପି ଆସିଲା ବେଳେ ବି ଦେଖିବେ, ଟିକେ ଟାଇମ୍ ଟିକେ ଲେଟ୍ ହେଇପାରେ। ଯଦି ଆପଣଙ୍କ 3 ମିନିଟ୍ ଭିତରେ ଓଟିପି ନ ଆସିଲା, ଆଉ ଥରେ ଓଟିପି ପାଇଁ ରିସେଣ୍ଡ କରିବେ। ତାପରେ ଆପଣଙ୍କର ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେଖିବେ, ତାପରେ ଏଇଭଳି ଆପଣଙ୍କର ପୁରା ଲିଷ୍ଟ ପଳେଇ ଆସିବ। ଯେଉଁ ଜିପି ନମ୍ବର, ଯେଉଁ ମ୍ୟୁନିସିପାଲିଟି ଏରିଆ ଯାହା ବି ଦେଇଥିଲେ, ଗାଁ ଯେଉଁଟା ଭିଲେଜ ନମ୍ବର ଯାହା ବି ଦେଇଥିଲେ, ସବୁ ଡିଟେଲ୍ସ ପଳେଇ ଆସିବ। ମେଲ୍, ଫିମେଲ୍, ଜେଣ୍ଡର, ଆଧାର ନମ୍ବର। ସେଥିରେ ଲାଷ୍ଟକୁ ଦେଖିବେ, ହେଲ୍ଥ ଆଇଡି ଗୋଟେ ଅଛି। ଦେଖନ୍ତୁ, ଏତେ ସବୁ ନାଁ ଖୋଜିବା ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏଇଠି ଗୋଟେ ସର୍ଚ୍ଚ ବଟନ୍ ଅଛି। ସେଠି ଡାଇରେକ୍ଟ ଆପଣ ନାଁ ବି ସର୍ଚ୍ଚ କରିକି ଦେଖିପାରିବେ। ମୁଁ ଏଇଠି ଗୋଟେ ନାଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ଯଦି ଟୋଟାଲ ଲିଷ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି, ଏଠି ପିଡିଏଫ୍ ଡାଉନଲୋଡ୍ ଅପସନ୍ ଅଛି। ସେଠି ପିଡିଏଫ୍ ମାରିଲେ ଆପଣ ଟୋଟାଲ ଲିଷ୍ଟ ବି ଡାଉନଲୋଡ୍ କରିପାରିବେ। ଏଠି ମୋ ଯେଉଁ ନାଁ ଦରକାର, ସେ ନମ୍ବର ନାଁଟି ମୁଁ ସର୍ଚ୍ଚ କରିଦେଉଛି। ନାଁ ହିସାବରେ ସର୍ଚ୍ଚ କଲା ମାନେ ଦେଖନ୍ତୁ, ମୁଁ ସର୍ଚ୍ଚ କଲା ବେଳକୁ ଅଟୋମେଟିକ୍ ସେ ନାଁରେ ପଳେଇ ଆସିଲା। ସେ ନାଁଟା ଲିଷ୍ଟରେ ଅଛି ନା ନାହିଁ, ଆପଣ ନିଜେ ବି ଚେକ୍ କରିକି ଦେଖିପାରିବେ। ବୁଝିପାରିଲେ ତ? ଇଏ ଥିଲା ଗୋଟିଏ ପ୍ରୋସେସ୍। ତାପର ପ୍ରୋସେସ୍ ଆମେ ଦେଖିବା କେମିତି କ'ଣ, ଆଉ କେଉଁ ପ୍ରୋସେସ୍ରେ ଆପଣ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ଚେକ୍ କରିବେ। ସାଇଟ୍ରେ ଆଉ ଗୋଟେ ଅଛି, ହେଲ୍ଥ କାର୍ଡ଼ ନମ୍ବର ଦେଇକି ଆପଣ କରିପାରିବେ। ଯେଉଁ ହେଲ୍ଥ କାର୍ଡ଼ଟା ମାନଙ୍କର ପୁରୁଣା ହେଲ୍ଥ କାର୍ଡ଼ ଯେଉଁ ଅଛି, ସେଇ ହେଲ୍ଥ କାର୍ଡ଼ ଦେଇକି ଆପଣ ବି କରିପାରିବେ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଇଭଳି ଇଣ୍ଟରଫେସଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖିବେ, ପ୍ରଥମେ ଆପଣଙ୍କୁ ସିଲେକ୍ଟ କାର୍ଡ଼ ଟାଇପ୍ ଯେଉଁ ଅଛି, ସେଠି ଆପଣ ଡ୍ରପ୍ ଡାଉନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ଚାରିଟା ଅପସନ୍ ଆସୁଛି। ଗୋଟେ ହେଉଛି ଆଧାର ନମ୍ବର ଦେଇକି ବି ଆପଣ ଦେଖିପାରିବେ। ଗୋଟେ ଓଲ୍ଡ ହେଲ୍ଥ କାର୍ଡ଼, ଯେଉଁଟାକି ଆପଣଙ୍କର ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେଇଟା ନାଁ ଚେଞ୍ଜ ହେଇକି ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେଉଁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ ଅଛି, ସେଇ କାର୍ଡ଼ ବି ନମ୍ବର ଆପଣ ଦେଇକି କରିପାରିବେ। ପ୍ରଥମେ ଆପଣ ଆଧାର କାର୍ଡ଼ ଆସିଲା, ତାପରେ ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର ଆସିଲା। ତାପରେ ଆପଣ ତା ତଳକୁ ଦେଖିବେ ରାସନ କାର୍ଡ଼ ନମ୍ବର ଦେଇକି ବି କରିପାରିବେ। ରାସନ କାର୍ଡ଼ ନମ୍ବର ସେଠି କ୍ଲିକ୍ କଲା ପରେ ସେଇଟା ରାସନ କାର୍ଡ଼ ନମ୍ବର ମାଗିବ। ଯୋଉଟା ବି ଆପଣ ଦେବେ, ସେ ସେଇଟା ଆପଣଙ୍କର ସେଇ ନମ୍ବରଟା ମାଗିବ। ତାପରେ ସେ ନମ୍ବରଟା ଦେବେ। ମୁଁ ଏଠି ସୁବିଧା ଦୃଷ୍ଟିରୁ ମୁଁ ଏଠି ଆଧାର କାର୍ଡ଼ ନମ୍ବରଟା ଦେଇଦେଉଛି। ତ ଏଠି ମୁଁ ଆଧାର କାର୍ଡ଼ରେ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ମୁଁ ତା ତଳେ ଯେଉଁ ଏଣ୍ଟର କାର୍ଡ଼ ନମ୍ବର ଦେଇଛି, ସେଠି ମୋର ଆଧାର ନମ୍ବରଟା କ୍ଲିକ୍ କରିବି। ମୋତେ ଯେଉଁ ଲିଷ୍ଟ ଦରକାର ଥିବ, ମୋ ନାଁ ଆସିଛି ନା ନାହିଁ, ମୁଁ ସେଠି ଆଧାର ନମ୍ବରଟା, ମୋର ନିଜର ଆଧାର ନମ୍ବରଟା ମୁଁ ସେଠି ଏଣ୍ଟର କରିଦେବି। ଏଣ୍ଟର କରିଦେଲା ପରେ ତା ସାଇଡ଼ରେ ଦେଖିବେ ଯେଉଁ ସର୍ଚ୍ଚ ବଟନ୍ ଅଛି, ତା ତଳେ ଦେଖିବେ, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ବଫରିଂ ହେବ। ବଫରିଂ ହେଲା ପରେ ଏଇଭଳିଆ ପପଅପ୍ ଗୋଟେ ଓପନ୍ ହେବ। ଏଠି ବି ଯେଉଁ ମୋବାଇଲ ନମ୍ବର, ଯେଉଁ ଆଧାର ନମ୍ବର ଦେଇଛନ୍ତି, ତା ଦେହରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ ଓଟିପି ଯିବ। ୟାର ମ୍ୟାକ୍ସିମମ୍ ଟାଇମ୍ 10 ମିନିଟ୍ ରହୁଛି। ଏହାର ଯେଉଁ ପୂର୍ବ ଥର ମୁଁ ପୂର୍ବ ପ୍ରୋସେସଟା ଯେଉଁ ଦେଖେଇଥିଲି, ସେଇଟା ଆପଣଙ୍କର 3 ମିନିଟ୍ ରହୁଥିଲା। 3 ମିନିଟ୍ ଭିତରେ ଆପଣ ଓଟିପି ଦେଇକି ସବମିଟ୍ ପ୍ରେସ୍ କରିବେ। ୟାର 10 ମିନିଟ୍ ଟାଇମ୍ ରହୁଛି। ସେଠି ଆପଣ ଦେଖିବେ ଓଟିପି ସେଣ୍ଡ ଲେଖା ହେଇଛି। ଯେଉଁ OTP send to your this number, ଲାଷ୍ଟକୁ ଚାରିଟା ଡିଜିଟ୍ ଦେଇଛି, ମୋବାଇଲ ନମ୍ବର ଦେଇଛି। ତ ଏଇ ନମ୍ବରକୁ ଆପଣଙ୍କର ଓଟିପି ଯାଇଥିବ। ସେଇ ଓଟିପିଟା ଆସି ଓଟିପି ବକ୍ସରେ ଆପଣ ଦେଇଦେବେ। ଦେଇଦେଲା ପରେ ତା ତଳେ ଯେଉଁ ଗୋଟେ ସବମିଟ୍ ବଟନ୍ ଅଛି, ସେଠି ଆପଣ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ବଫରିଂ ହେବ। ବଫରିଂ ହେଲା ପରେ ଟିକେ ତାପରେ ଏଇଠି ଲେଖିବ "Success, OTP validate successful"। ତାପରେ ଏଇଠି ଆପଣ ଓକେ ପ୍ରେସ୍ କରିବେ। ଓକେ ପ୍ରେସ୍ କଲା ପରେ ଯେଉଁ ନାଁ, ଯେଉଁ ଆଧାର ନମ୍ବରଟା ଦେଇଥିବେ, ତାର ସେଇ ସେଇ ଲୋକର ଆଧାର ନମ୍ବର ହିସାବରେ ଲିଷ୍ଟରେ ନାଁ ଅଛି ନା ନାହିଁ, ଏଇଠି ଆପଣଙ୍କୁ ଦେଖେଇଦେବ। ତ ସେଇ ଲୋକର ଲିଷ୍ଟରେ ନାଁ ଅଛି, ସେଥିପାଇଁ ଏଇଠି ଦେଖେଇଦେଲା ତାଙ୍କର। ଏଠି ବି ଯେମିତି ପୂର୍ବ ଥର ଯେମିତି ଦେଖିଥିଲେ, name, state name, district, block code, village name, ସବୁ ବେନିଫିସିଆରୀ, ଇଭିନ୍ ଯେଉଁ ଆମର ଫ୍ୟାମିଲି ଆଇଡି କାର୍ଡ଼, ଆଭା କାର୍ଡ଼, ଆଭା ଆଇଡି ନମ୍ବର, ହେଲ୍ଥ ଆଇଡି, ସବୁ କିଛି ଏଇଠି ଦେଇଦେଇଛି। ବୁଝିପାରିଲେ? ତ ଇଏ ଗଲା ଆମର ସେକେଣ୍ଡ ପ୍ରୋସେସ୍, କେମିତି ଆପଣ ଲିଷ୍ଟରେ ନାଁ ଅଛି ନା ନାହିଁ ଚେକ୍ କରିବେ। ପୁଣି ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖେଇବି, ଥାର୍ଡ ଟାଇପ୍ ପ୍ରୋସେସ୍। ଦେଖିବେ, ମୁଁ ଦୁଇଟା ୱେରେ ବତେଇଛି। ତାପରେ ଲେଫ୍ଟ ସାଇଡ଼୍ରେ ଦେଖିବେ "Click here to explore more", ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦୁଇଟା we ବତେଇଛି। ଗୋଟେ ହେଉଛି, ପ୍ରଥମେ ହେଉଛି ଆପଣ ଯଦି ରାସନ କାର୍ଡ଼, ହେଲ୍ଥ ଆଇଡି ଯେଉଁଟା ଅଛି ଆଗରୁ କିମ୍ବା ରାସନ କାର୍ଡ଼, ସେଇଟା ଦେଇକି ବି ଆପଣ କରିପାରିବେ। ତାପରେ ଆପଣଙ୍କ ବେନିଫିସିଆରୀ ଲିଷ୍ଟ, ସେକେଣ୍ଡ ମୋଡ଼ରେ ଯେଉଁ ଅଛି, ବେନିଫିସିଆରୀ ଲିଷ୍ଟ ଅଛି, ସେଥିରେ ବି ଆପଣ ଯାଇକି ବି କରିପାରିବେ। ତାପରେ ଆପଣ ଥାର୍ଡ଼ରେ ହେଉଛି କ'ଣ ଦେଖିବେ, ଯେଉଁଟା ନ୍ୟୁ କାର୍ଡ଼, ନ୍ୟୁ ଆଇଡି ଯାହା ପାଖରେ ଅଲରେଡ଼ି ଅଛି, ସେ ନମ୍ବର ଦେଇକି ବି କରିପାରିବେ। ଆଉ ଲାଷ୍ଟରେ ଆପଣ ତଳକୁ ଦେଖିବେ, ଫୋର୍ଥ ମୋଡ଼ ଯେଉଁଟା ଅଛି, ସେଇଟା ଆପଣ ହ୍ୱାଟ୍ସଆପ୍ରେ ବି ୟୁଜ୍ କରିକି କରିପାରିବେ। ବୁଝିପାରିଲେ? ଏବେ ଆମେ ଦେଖିବା ଯେ ହ୍ୱାଟ୍ସଆପ୍ ଫୋର୍ଥ ମୋଡ଼ ଯେଉଁଟା ଅଛି, ହ୍ୱାଟ୍ସଆପ୍ର କେମିତି ଆମେ ୟୁଜ୍ କରିକି ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ଚେକ୍ କରିପାରିବେ। ପ୍ରଥମେ ଆପଣ ଦେଖିବେ, ହ୍ୱାଟ୍ସଆପ୍ ଯେତେବେଳେ ଓପନ୍ କରିବେ, ଓପନ୍ କରି ସେଠି 6370951920 ଯେଉଁ ନମ୍ବର ଅଛି, ସେଥିରେ ଆପଣ ହେଲ୍ଥ ଗୋଟେ ଟାଇପ୍ କରି, ଯେମିତି ଆପଣଙ୍କର ଏଇଠି ଦେଖିବେ ହେଲ୍ଥ ବୋଲି ଟାଇପ୍ କରିକି ଦେଇଛି, ସେଠି ହେଲ୍ଥ ଯେମିତି ଲେଖା ହେଇଛି, ସେଇଭଳି ହେଲ୍ଥ ଲେଖିକି ସେଣ୍ଡ କରିବେ ସେଇ ନମ୍ବରରେ। 6370951920 ନମ୍ବରରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ସିଏ ତାର "Welcome to the Government of Odisha" ଏମିତି ଗୋଟେ ପପଅପ୍ଟେ ଆପଣଙ୍କ ପାଖକୁ ଆସିବ। ଦେଖିବେ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ହେଲ୍ଥ ଟାଇପ୍ କଲା ପରେ ଏଇଭଳି ପପଅପ୍ ଗୋଟେ ଆସିବ। ଆସିଲା ପରେ ଆପଣ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ କହିବ। ଆପଣ ତା ତଳେ ଦେଖିବେ, ଏଇଠି ଇଂଲିଶ କିମ୍ବା ଓଡ଼ିଆ, ଯାହା ବି ଆପଣ ଲାଙ୍ଗୁଏଜ ଦେଇପାରିବେ। ତାପରେ ସେ କହିବ ଯେ "Please select the service mention below"। ତ ଏଠି ଆୟୁଷ୍ମାନ ଭାରତ I D ଦେବା ପାଇଁ ଆପଣଙ୍କୁ ସେ କହିବ। ଆପଣଙ୍କ ପାଖରେ ତ ଆୟୁଷ୍ମାନ I D ଯଦି ଥିବ ଦେବେ, ନହେଲେ ଆପଣ ରାସନ କାର୍ଡ଼ କିମ୍ବା ଆଧାର, ରାସନ କାର୍ଡ଼ ନମ୍ବର କିମ୍ବା ଆଧାର ନମ୍ବର ବି ଦେଇପାରିବେ। "Please choose the Aadhaar number, ration number" ଏମିତି ସେ ଅପସନ୍ ଦେବ। ଦେଲା ପରେ ଆପଣ ସେଇଠି ରାସନ ନମ୍ବର ହଉ କିମ୍ବା ଆଧାର କାର୍ଡ଼ ନମ୍ବର ହଉ କିମ୍ବା ରାସନ, ଯେଉଁଟା ବି ହଉ, ସେଠି ଆପଣ ଦେଲେ ତାପରେ ଆପଣଙ୍କୁ ସେ ଆୟୁଷ୍ମାନ I D ସେ ଆପଣଙ୍କୁ ଦେଇଦେବ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଥିବ, ସେଇଟା ସେ ଦେଖେଇଦେବ। ତ ଏଇଭଳି ଭାବରେ ଆପଣଙ୍କର ଟୋଟାଲ ମୁଁ ଚାରିଟା ପ୍ରୋସେସ୍ ଆପଣଙ୍କୁ ବତେଇଲି। ତ ଆପଣ ଚାହିଁଲେ ବି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଚେକ୍ କରିପାରିବେ। ତ ଇଏ ଥିଲା ଟୋଟାଲ କମ୍ପ୍ଲିଟ୍ ଭିଡ଼ିଓ, ଆଜିର ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସ, ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ କାର୍ଡ଼ ବି ସେ ଯେଉଁ ଜଏଣ୍ଟ ହେଇକି ଯେଉଁ କାର୍ଡ଼ଟି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆସିବ, ସେ ଉପରେ ଆପଣଙ୍କର ଯାହାର ଡାଉଟ୍ ଅଛି କିଛି, ଆପଣ ଯଦି କମେଣ୍ଟ ମାଧ୍ୟମରେ ବତେଇବେ, ତାହେଲେ ମୁଁ ଆପଣଙ୍କୁ ଡିଟେଲ୍ସ, ଯାହା ଯାହା ବି ମୋ ପାଖ ଆଖ ଲୋକଙ୍କଠୁ ଶୁଣିଲେଣି, ଯାହା ଯାହା ବି ଡାଉଟ୍ ଅଛି, ମୁଁ ସେ ଉପରେ ଗୋଟେ କୋଶ୍ଚିନ୍ ଆପଣଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।